మధ్యస్థి చంద్రభానుర బాగర పై మధ్యస్థి ଇରେ ସୋଆଠି ତୋର ଯଦି ମଧ୍ୟସ୍ଥି ପଣିଆ କରିବା ପାଇଁ ଏତେ ଇଚ୍ଛା ଥିଲା ଏ ସହରରେ ଆଉ କେହି ଝିଅ ମିଳିଲେନି ସେଇ ସୁନୟନ ଆଉ କେହି ଝିଅ ମିଳିଲେନି ସେଇ ସୁନୟନ ତ ମିଳିଲା କ'ଣ ପାଇଁ କ'ଣ ପାଇଁ ମୋ ଧର୍ମପଦକୁ ମାରୁଛୁ ତମେ କାହିଁକି ମାରୁଛୁ ତାକୁ ପଚାର ହେ ତାକୁ ପଚାର ସିଏ କହୁ ତା ମୁହଁରୁ ଶୁଣିଦେବ ତମ ଛାତି ପୁରା କଣ୍ଠେ ପଟ ହେଇଯିବ ପଚାର ସିଏ କହୁ କଣ କରୁଛି ତୁ କହୁନୁ କରିଛି ମୁଁ ଠିକ କରିଛି ଏଇ ଦେଖ ତା ତେଜକୁ ତାକୁ ସେ ଘରକୁ ବୋଉ କରିକି ପଠାଇ ମୁଁ ଯାହା କରିଛି ସବୁ କିଛି ଠିକ କରିଛି ଓ ସୁନୟନ ହେଇଯିବା ଗୁରୁଜି ଶଳାଟି କ'ଣ କରିଛନ୍ତି ଜାଣିଛନ୍ତି ନା ସୁନୟନ ସୁନୟନାକୁ ଆମ ଘରକୁ ବୋହୁ କରିକି ପଠାଇ ଦେଇଛି ଆମର ଘରେ ସୁନୟନ ବୋହୁ ପଣିଆ କରିବ ଆଉ ଆଦିତ୍ୟ ତାକୁ ଦେଖି ଜଳି ଜଳିକି ମରିବ ସୁନୟନ ଚନ୍ଦ୍ରଭାନୁର ସ୍ତ୍ରୀ ଆରେ ସୁନୟନାକୁ ତୁ ଚିହ୍ନିଛୁ ଧର୍ମପଦ କ'ଣ କରିବ ସେ କ'ଣ କରେ କେ ଭାବିଛୁ ହଁ ଜାଣିଛି ସବୁକିଛି ଜାଣିଛି ଆଉ ସବୁକିଛି ଜାଣିସାରିବା ପରେ ତ ସୁନୟନାକୁ ସେ ଘରକୁ ବୋହୁ କରି ମୁଁ ପଠେଇଛି ଗୁରୁଜି ଗୁରୁଜି ମୋ ପାଇଁ ଦିଜି ଆପଣ ବସେଇଲେ ଦେବୁ ଇଚ୍ଛା ତ ହଉଛି ଦି ହାତରେ ତ ତଣ୍ଟି ଯିବି ମାରିଦେବା ପାଇଁ ଆରେ କାହା କଥାରେ ତୁ ଚନ୍ଦ୍ରଭାନୁ ଭଳି ପିଲାର ଜୀବନଟାକୁ ମାଟି କରିଦେଲୁ ପାଗଳାମୀରେ ତ ସେ ଅନ୍ଧ ହେଇଯାଏ ଆଉ ସେ ପାଗଳାମୀ ପାଇଁ ସୁନୟନାକୁ ବାହା ହେଇଗଲା ଗୁରୁଜି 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 କ'ଣ କରିବି କହିଲ ତମ ଦ୍ୱାରା ସବୁ ସମସ୍ୟାର ସମାଧାନ ହେଇଯିବ ରାଣା ମୋର ବିଶ୍ୱାସ ଅଛି ଏଇ ଧର୍ମପଦ ଏଇ ଧର୍ମପଦ ଗୁରୁଜି ଛାତି ଫାଟି ଯାଉଛି ଗୁରୁଜୀ ଆପଣ ମୋର ସମବୟସ୍କ ହେଲେ ବି ଆପଣ ଆମକୁ ନୃତ୍ୟ ଶିଖାନ୍ତି ବୋଲି ସକାଳ ସନ୍ଧ୍ୟାରେ ଆମେ ଆପଣଙ୍କୁ ମୁଣ୍ଡିଆ ମାରୁ ଆଉ ଆପଣ ଯଦି ଏ କଥାର କିଛି ସ୍ଥାୟୀ ସମାଧାନ ନ କରନ୍ତି ତାହେଲେ ଚନ୍ଦ୍ରଭାଗକୁ ପୁଣି ଥରେ ସମୁଦ୍ର ଭିତରକୁ ଡାଇ ଆତ୍ମହତ୍ୟା କରିବାକୁ ପଡ଼ିବ ମାନେ ଚନ୍ଦ୍ରଭାଗ ଡଙ୍ଗାରେ ବସେଇ ନେଇ ସମୁଦ୍ର ଭିତରକୁ ପେଲି ଦେବି ଆଉ ଧର୍ମପଦ ଧର୍ମପଦ ପୁଣି ଥରେ କୋଣାର୍କ ଉପରୁ ତଳକୁ ଡେଇ ଆତ୍ମହତ୍ୟା କରିବ ମାନେ ମାନେ ଧର୍ମପଦକୁ କୋଣାର୍କ ନୃତ୍ୟଶାଳା ଛାତ ଉପରକୁ ନେଇ ତିନି ମହଲା ତଳକୁ ପେଲି ଦେବି ଗୋଡ଼ ଉଠେଇବି ତ ତମ କୋଣାର୍କ ନୃତ୍ୟଶାଳା ମାଟିରେ ମିଶିଯିବ ଏଇଠି କୁଡ଼ କୁଡ଼ ବାଲୁକା ରାଶି ଉପରେ ବସି ତମେ ମାୟାଧର ମାନସିଂଙ୍କ କୋଣାର୍କ କବିତା ପଢ଼ିବ ହେ କୋଣାର୍କ ବିଗତ ଯୌବନ ଅଉନ ଦୁଃଖେ ସୟକତ ସୟନ ତୋର ଜୀର୍ଣ୍ଣ ଦେହେ ଅଦ୍ୟପିଗ ବିମୁଗ୍ଧ ନୟନେ ବିଶ୍ୱ କରୁଣାରେ ତେଜି ଅଶ୍ରୁ ତସିକ୍ତ ଶୟନେ ଅଙ୍ଗେ ଅଙ୍ଗେ ଚୁମ୍ବିବାକୁ ନିରବଧି କର ଏଇ ଭାବ ଓହରେ ଗତ ଯୌବନ ଘୋଡ଼ ଉଠେଇବି ତ ମାଟିରେ ମିଶିଯିବ ମାଟିରେ ଚନ୍ଦ୍ରଭାନୁର ଜୀବନଟାକୁ ତୁ ମାଟି କରିଦେଲୁ ସିଏ ତ ମୋତେ ବାଧ୍ୟ କଲା ଏମିତି କରିବା ପାଇଁ ଆରେ ବାରଣ କରିପାରିଲୁନି ତାକୁ କାହା କଥା ଶୁଣେ ସିଏ ଆଉ କାହା ବା କଥା ମାନେ ଯାହା ମନକୁ ଅଛି ସିଏ ସେଇଆ କରେ ତା ସବୁ ଚନ୍ଦ୍ରଭାଗା ମାନଙ୍କ ପାଇଁ କଣ ଚନ୍ଦ୍ରଭାନୁ ମାନେ ଏମିତି ମରିଯାଆନ୍ତି ନାହିଁ ଏ ବିଷୟରେ ମୋତେ ପ୍ରୀତିରେଖା ସାଙ୍ଗେ କଥା ହେବାକୁ ପଡ଼ିବ ପ୍ରୀତିରେଖା ସାଙ୍ଗେ କଥା ହେବାକୁ ପଡ଼ିବ ମୁଁ ଆସିଛି ଗୁରୁଜୀ ମୋତେ ଯେମିତି କିଏ କହିଲା ପ୍ରୀତିରେଖା ଗୁରୁଜୀ ତତେ ଖୋଜୁଛନ୍ତି ପ୍ରୀତିରେଖା ସୁନୟନାକୁ ଚନ୍ଦ୍ରଭାନୁର ସ୍ତ୍ରୀ କରିବା ପୂର୍ବରୁ ମୋତେ ଥରେ ପଚାରି ପାରିଲନି ଏ ପ୍ରୀତିରେଖା ତ ମୋର ବି ଭିନ୍ନ ଘର ନା ତାର କିଏ ମୋର ବି ଅଛି ନା କା ଅନୁମତି ଆବଶ୍ୟକତା ପଡ଼େ ତା ଛଡ଼ା ଏମିତି ଧନ୍ଦାରେ କିଏ କ'ଣ କାହାକୁ ପଚାରେ ଗୁରୁଜୀ ତଥାପି ମୁଁ କହିବି ଏ ବାବଦରେ ବ୍ୟସ୍ତ ବିବ୍ରତ ନ ହୋଇ ସମସ୍ତେ ଚୁପ୍ ରହିବାଟା ଭଲ କାହିଁକି ନା ଆଗକୁ ଯାହା ବି ସବୁ ହବ ସମସ୍ତଙ୍କର ମଙ୍ଗଳ ହବ ବିଚରା ଚନ୍ଦ୍ରଭାନୁ ଗୁରୁଜୀ ଚନ୍ଦ୍ରଭାନୁ ପାଇଁ ଯେମିତି ବ୍ୟସ୍ତ ହଉଛ ଅନ୍ୟମାନଙ୍କ ପାଇଁ ସେମିତି ବ୍ୟସ୍ତ ହୋଇଥିଲେ ଏତେ ସାରା ଲୋକଙ୍କ ଜୀବନ ଏମିତି ମାଟିରେ ମିଶି ଯାଇନଥାନ୍ତା କାହା ପାଇଁ ବ୍ୟସ୍ତ ହେଇନି ମୁଁ କାହା ଦାୟିତ୍ୱ ନେଇନି ଏ କୋଣାର୍କର ଦାୟିତ୍ୱ ନେଇ ନେଇ ତ
ତୁ କଣ ବୟସରେ ବାପା ହେଇଗଲି, ଯୁବକ ଅବସ୍ଥାରେ ବୁଢ଼ା ହେଇଗଲି। ଗୁରୁଜୀ, ଆ ସୁଖରେ ସଂସାର କରିପାରିଲି ନା ନିଜ ପାଇଁ ସ୍ୱାର୍ଥ ପରେ ହେଇପାରେ। ଚନ୍ଦ୍ରଭାନୁ, ଚନ୍ଦ୍ରଭାଗା, ପ୍ରୀତିରେଖା, ସୁନେନା, ଏଭଳି କେତେ ପଥର ମୂର୍ତ୍ତିକୁ ଏଇ ଏଇ ହାତରେ ତିଆରି କରି କରି କେତେବେଳେ ସକାଳେ ଯାଇ ମଧ୍ୟାହ୍ନ ହେଇ ସଞ୍ଜ ଲେଉଟିଗଲା ମୁଁ ଜାଣିପାରିଲିନି। ତମର ଏଇ ଛାଇ ଲେଉଟା ପର୍ବରେ ସଞ୍ଜ ଆସିଲେ, ରାତି ବୟସ୍କ ହେଲେ, ପ୍ରୀତିରେଖା ସୁନେନା ମାନେ କେମିତି ଖାଲି ଆକାଶକୁ ଯାଇ କେମିତି ବିକଳରେ କାନ୍ଦନ୍ତି କେବେ ଭାବିଛ ଗୁରୁଜୀ? ଏ ସବୁ ନିଜ ନିଜ କର୍ମଫଳ। କିଏ କହିଥିଲା ସୀମା ଡିଙ୍ଗିବା ପାଇଁ? କିଏ କହିଥିଲା ଏତେ ବଡ଼ ବଡ଼ ସ୍ୱପ୍ନ ଦେଖିବା ପାଇଁ? କିଏ କହିଥିଲା ଘୁଙ୍ଗୁର ବିନ୍ଧା ପାଦ ପାଇଁ କାଗଜ ଫୁଲ ରାସ୍ତା ସବୁବେଳେ ମୂଲ୍ୟହୀନ? ପ୍ରୀତିରେଖା ରଙ୍ଗ ଥାଏ ହେଲେ ବାସ୍ନା ନଥାଏ। ଗୁରୁଜୀ, ଏ ଘୁଙ୍ଗୁର ପିନ୍ଧା ପାଦ କେବେ ବି କାହାକୁ ନିଜର କରିବାକୁ ଦେଇନି ପ୍ରୀତିରେଖା। ସେମିତି ଚନ୍ଦ୍ରଭାଗକୁ ବି ସଂସାର କରିବାକୁ ଦବନି ଗୁରୁଜୀ? ଅଭିଶାପ ନିଆଁରେ ପ୍ରୀତିରେଖା ସୁନେନା ମାନେ ଯଦି ଜଳି ଜଳି ମରିବେ, କେମିତି ସଂସାର କରିବ ଚନ୍ଦ୍ରଭାଗା? କଣ ହବ ତା ସଂସାର? ନା ଆଉ କିଏ କହିବ ତା ସ୍ୱାମୀ? ଆଉ କିଏ କହିବ ଚନ୍ଦ୍ରଭାଗା ହଉଛି ଏ ଘର କୁଳ ବହୁ? ସେଇଥିପାଇଁ ତ ପାରସ ବଢେଇ ଏ ସୃଷ୍ଟିର ସବୁ ସୁନ୍ଦରୀ ମାନଙ୍କୁ କୋଣାର୍କ କାନ୍ଥରେ ପାଷାଣୀ କରି ରଖିଦେଇଛନ୍ତି, ଯୋଉଠି ବିଶ୍ୱ ଗୁରୁଜୀ ପ୍ରୀତିରେଖାକୁ ଆପଣାର କରିବାକୁ ସାହସ କରିପାରିଲେନି। ସେଠି ଆଉ କୋଉ ଅବସରିକା ମାନେ ସଂସାର କରିବାକୁ ସାହସ କରିବେ କେମିତି? ପ୍ରୀତିରେଖା, ମୋ କଥା ମାନ, ସୁନେନାକୁ ଚନ୍ଦ୍ରଭାଗା ସୀମାରୁ ଫେରେଇ ଆଣ, ଫେରେଇ ଆଣ ତମେ। ନା, ବରଂ ଚନ୍ଦ୍ରଭାଗା କୋଉଦିନ ମୋ ପାଖକୁ ଆସି ବିକଳରେ ମୋ ଦରଜା ବାଡ଼େଇ ମତେ ଟିକେ ଆଶ୍ରୟ ମାଗିବ, ସେଇ ଦିନଟାକୁ ଅପେକ୍ଷା କରିଛି। ପ୍ରୀତିରେଖା, ସେଇ ଦିନଟାକୁ। ପ୍ରୀତିରେଖା, ମୋ କଥା ଟିକେ ଶୁଣ। ପ୍ରୀତିରେଖା, ପ୍ରୀତିରେଖା, ମୋ କଥା ଟିକେ ଶୁଣ। ଲୋକଟା ଭାରି ଭୟଙ୍କର ଶିବୁ, କଥା କଥାରେ ସେ ମଣିଷ ମାରିଦିଏ, ଟିକେ ଟିକେ ସ୍ୱାର୍ଥ ପାଇଁ ମଣିଷଙ୍କ ଜୀବନକୁ ବର୍ବାଦ କରିବାକୁ ପଛେଇ ଯାଏନି। ଏଇ ଲୋକଟା ପାଇଁ ଅନେକ ଲୋକ ସେମାନଙ୍କ ଅତୀତକୁ ଭୁଲି ଯାଇଛନ୍ତି, ଯେମିତି ମୁଁ। ସାବଧାନ ଥିବୁ ଶିବୁ, ସାବଧାନ। ଏ ଶିବୁକୁ ମାରିବା ଏତେ ସହଜ ନୁହେଁ ରେଖା ଦିଦି। ମରିବା ସମୟରେ ଯେତେବେଳେ ମରିନି, ସିଏ ଏବେ ଏତେ ସହଜରେ କେମିତି ମରିଯିବ ତମେ କୁହ? ବରଂ ଏମାନେ କେମିତି ମରିବେ? ଦିନ ରାତି ବସି ମୁଁ କେବଳ ସେଇ ହିସାବ କରୁଛି।